ଧନେଶ୍ୱର ସାହୁ। ଘରଟା ଭାଇ କୋଉଠି? ଆମ୍ବପାଳ। ଆଚ୍ଛା ଅସୁବିଧା ଭାଇ କଣ କଣ ହଉଥିଲା? ପିଲାପିଲି ଅସୁବିଧା ହଉଥିଲା। ଆଚ୍ଛା କେତେ ବର୍ଷ ହେଲାଣି ଭାଇ ଯୋଉ ପିଲା ହେଇନଥିଲା? 8 ବର୍ଷ ହେଲାଣି। ଆଗତରୁ ଦେଖେଇଛନ୍ତି ନା ଦେଖେଇ ନାହାନ୍ତି ଭାଇ? ମେଡିକାଲ ଆମେ ଦେଖେଇଥିଲୁ, 2-3 ଜାଗା ଦେଖେଇଥିଲୁ। ଆଜ୍ଞା। ଆଉ ତାପରେ କୌଣସି ଡକ୍ଟର ପାଖକୁ ଗଲୁ, ତାପରେ ଆମର ସକ୍ସେସଫୁଲ ହେଇପାରିଲାନି। ଆଜ୍ଞା। ଆଉ 50-60 ହଜାର ଭଳିଆ ଖର୍ଚ୍ଚ ହେଇଛି, ତାପରେ ବି କୌଣସି ଭଲ ରେଜଲ୍ଟ ଆସିନି? ନାହିଁ। ଆଚ୍ଛା 8 ବର୍ଷ ହେଲାଣି ମାନେ କୌଣସି ନଥିଲା, କିନ୍ତୁ ଆଉ ପଛରେ ଆମେ ଆୟୁର୍ବେଦିକ ଖାଇଲୁ। ଆୟୁର୍ବେଦିକ ଖାଇଲେ? ଆଚ୍ଛା କଣ କଣ ଖାଇଲେ ଭାଇ ଦେଖିଆ? ପାଉଡର ଖାଇଲୁ। ଆଚ୍ଛା ଏ ପ୍ରୋଟିନ ଖାଇଲେ? ହଁ ହଁ। ଆଉ ୟାକୁ ବି ଖାଇଲୁ। ଆଜ୍ଞା। ଆଉ ସବୁ ଜିନିଷ ଖାଇଲା ପରେ ଆଜ୍ଞା ପିଲା। ଆଉ ଭାଇ କଣ କଣ ଖାଇଛନ୍ତି? ଆଚ୍ଛା ଏଇଟା ଭାଇ ଦେଖିଲେ କଣ ଏଇଟା ଅଶ୍ୱଗନ୍ଧା? ଆଚ୍ଛା ଏ ଅଶ୍ୱଗନ୍ଧା ବି ଖାଇଛନ୍ତି, ନରିସର ଅଶ୍ୱଗନ୍ଧା ଖାଇଛନ୍ତି। ଆଚ୍ଛା ଏଇ ସବୁ ଖାଇକି ତାହେଲେ ପିଲା ରହିଲା ଭାଇ? ଆଚ୍ଛା ଆଜି ପିଲାଟିଏ ହେଇଛି, ଆଜି ପୁଅ ଛୁଆଟି ହେଇଛି, ଆପଣ କେତେ ଖୁସି ଅଛନ୍ତି ଭାଇ? ହଁ ବହୁତ ଖୁସି ଅଛି। ଆଚ୍ଛା ଏଇ ସମାଜ ପାଇଁ ସୋସାଇଟି ପାଇଁ କଣ ଭାଇ ଆୱାରନେସ୍ ଦେବା ପାଇଁ ଚାହୁଁଛନ୍ତି? ଆଜି ଆପଣ ଯେତିକି ଖୁସି ଅଛନ୍ତି, ଆଜି ସୋସାଇଟିର ଯୋଉ ଲୋକମାନେ ଆଜି ଅଛନ୍ତି, ଆଜି ପିଲା ଛୁଆ ହେଇପାରୁନାହାନ୍ତି, ସେମାନଙ୍କୁ କଣ ଆୱାରନେସ୍ ଦେବା ପାଇଁ ଚାହୁଁଛନ୍ତି? ସେମାନେ ବି ଖାଆନ୍ତୁ, ଆଉ ସେମାନଙ୍କର ବି ମାନେ ପିଲା ଛୁଆଟି ହଉ ଆଜି ଖୁସିରେ ରୁହନ୍ତୁ। ଆଚ୍ଛା ଥ୍ୟାଙ୍କ ୟୁ ଭାଇ ତାହେଲେ।